ସମସ୍ତଙ୍କୁ ଗୀତ ସବୁ ଭଲ ଲାଗିଲା ନାଇଁ କି? ସମସ୍ତେ ଶୁଣିଲା ଆମେ। ଏବେ ଆମେ ଗୋଟେ ଗପଟିଏ ଶୁଣିବା। ଗପ ସମସ୍ତଙ୍କୁ ଭଲ ଲାଗେ? ଭଲ ଲାଗେ। ମୁଁ ଗୋଟେ ଗପଟିଏ କହିବି, ତାପରେ ସମସ୍ତେ ମନ ଦେଇକି ଶୁଣିବ। ତାପରେ ତା ଭିତରୁ ପ୍ରଶ୍ନ ପଚାରିବି, ଜଣେ ଜଣେ ମତେ କହିବେ। ଶୁଣିବା ଗପଟି। ଗପଟିର ନାଁ କଣ? ଚଢ଼େଇ ଗଲା ଉଡ଼ି। କଣ? ଚଢ଼େଇଟିଏ ପୋଖରୀରେ ପାଣି ପିଇବାକୁ ଗଲା। କୁଆଡୁ ଗଲା ଚଢ଼େଇ? ପାଣି ପିଇବାକୁ ଗଲା। କିଏ ଗଲା? ଚଢ଼େଇଟିଏ ଗଲା। ପାଣି ପିଇ ପିଉ ସେ ପୋଖରୀରେ ବୁଡ଼ି ଗଲା। ସେ କଣ କଲା? ସେ ପାଣି ଯେତେବେଳେ ପିଉଥିଲା, କଣ କଲା? ପୋଖରୀରେ ବୁଡ଼ି ଗଲା। କିଏ ବୁଡ଼ି ଗଲା? ଚଢ଼େଇଟି ବୁଡ଼ି ଗଲା। ଏତିକି ବେଳେ ସେଠାକୁ ବିଲେଇଟିଏ ଆସିଲା। କିଏ ଆସିଲା? ବିଲେଇଟିଏ ଆସିଲା। ଚଢ଼େଇଟି ବିଲେଇକୁ ସାହାଯ୍ୟ ମାଗିଲା। ବୁଡ଼ି ଯାଉଛି ଦେଖିଲା, ଚଢ଼େଇଟି ବୁଡ଼ି ଯାଉଛି, ତାକୁ ସାହାଯ୍ୟ ମାଗିଲା। ବିଲେଇ କହିଲା, "ଠିକ ଅଛି, ହେଲେ ମୁଁ ତତେ ଖାଇବି।" କଣ କହିଲା? କହିଲା, ଯଦି ମୁଁ ତତେ ସାହାଯ୍ୟ କରିବି, ତାହେଲେ ମୁଁ ତତେ ଖାଇବି। କିଏ କହିଲା? ବିଲେଇ କହିଲା। କାହାକୁ କହିଲା? ଚଢ଼େଇକି କହିଲା। ଚଢ଼େଇ କହିଲା, "ଖାଇବ ଯେ, ମତେ ଆଗେ ପାଣିରୁ କାଢ। ତମେ ଯଦି ଖାଇବ, ଆଗେ ମତେ ପାଣିରୁ କାଢିଲେ ସିନା ଖାଇବ।" ଏଇଆ ବୋଲି ବିଲେଇ ଚଢ଼େଇକୁ ପାଣିରୁ କାଢିଲା। ଏହା ଯେତେବେଳେ ଶୁଣିଲା, ସିନା ପାଣିରୁ ଆଣିଲେ, ଚଢ଼େଇକୁ ସିନା ପାଣିରୁ ଆଣିଲେ ବିଲେଇଟି ଖାଇବ। ଏକଥା ଶୁଣିକି ବିଲେଇଟି ତାକୁ ପାଣିରୁ କଣ ନେଇ ଆସିଲା। ବିଲେଇଟି କହିଲା, "ଏବେ ତତେ ମୁଁ ଖାଇବି। ତତେ ପାଣିରୁ ମୁଁ ନେଇ ଆସିଲି, ଏବେ ମୁଁ ତତେ ଖାଇଦେବି।" ଚଢ଼େଇ କହିଲା, "ମୋ ଦେହ ଟିକେ ଶୁଖିଯାଉ, ତାପରେ ଖାଇ।" ତା ଦେହ ପାଣିରେ ବୁଡ଼ିକି କଣ ହେଇଯାଇଛି? ଓଦା ହେଇଯାଇଛି। କହିଲା, "ମୋ ଦେହଟା ଟିକେ ଶୁଖିଯାଉ, ତାପରେ ମୁଁ ତତେ ଖାଇବି।" ବିଲେଇଟି ଜଗୁ ଜଗୁ କଣ କଲା? ଶୋଇ ପଡ଼ିଲା। ତା ଦେହ ଶୁଖିବା ଆଗରୁ ବିଲେଇଟି କଣ କଲା? ଶୋଇ ପଡ଼ିଲା। ଏମିତି ବିଲେଇଟି ଶୋଇ ପଡ଼ିଛି, କଣ ହେଲା? ବିଲେଇ ଶୋଇ ପଡ଼ିଲା, ଚଢ଼େଇ ଫୁର୍କିନା ଉଡ଼ିଗଲା। କଣ ହେଲା? ଉଡ଼ିଗଲା। କିଏ ଉଡ଼ିଗଲା? ଚଢ଼େଇ। ଭଲ ଲାଗିଲା ଗପଟା? ଏବେ କିଏ କିଏ ଅଛନ୍ତି କୁହନ୍ତୁ ପିଲାମାନେ।